ମୁଖ୍ୟମନ୍ତ୍ରୀ ପ୍ରଥମେ କହିଲେ 15,000 ହବ, ଏଇନେ 2,000 ହଉଛି। ଆଉ ମୁଖ୍ୟମନ୍ତ୍ରୀ କୁଆଡେ ଗଲେ, ତମ କର୍ମଚାରୀ କୁଆଡେ ଗଲେ, ତମ ସେକ୍ରେଟେରୀ କୁଆଡେ ଗଲେ, ତମ ଚିଫ୍ ସେକ୍ରେଟେରୀ କୁଆଡେ ଗଲେ, ଡେଭଲପମେଣ୍ଟ କମିଶନର କ'ଣ କରୁଛନ୍ତି, S5T କୁଆଡେ ଗଲେ, ଡାକ୍ତର ଯୋଉଠି 5,000 କରିବା କଥା ଟେଷ୍ଟ, ଏଇନେ 2,000, 15,000 ଘୋଷଣା କଲେ, 5,000 କହିଲେ କରୁଛୁ, ଏଇନା 2,000 ହେଉଛି, ତା ବି ସନ୍ଦେହ। ଏ 3,500 ଆଇଲେଣି, ଏ ବି ସନ୍ଦେହ। ଖାଲି ରେକର୍ଡ ଦେଖାଉଛନ୍ତି ନା ଆଉ କ'ଣ ଅଛି? ଇଆଡ଼େ କହୁଛନ୍ତି 130 ରୋଗିଣା ଚିହ୍ନଟ ହେଲେ, ଇଆଡ଼େ 132 ଭଲ ହେଇଗଲେଣି। ଆଉ ତାହେଲେ କାହିଁ କରୁଛ ଏ କାମ? ସବୁ ତ ଭଲ ହେଇଗଲେଣି, ସମସ୍ତ ଘରକୁ ଗଲେଣି, ତମେ ନବୀନ ପଦକୁ ଆସୁନ। ନବୀନ ବାବୁ ଚାରିଆଡ଼େ କରୋନା ବୁଲୁଛନ୍ତି, ବାହାର ରାଜ୍ୟରୁ ଆସି, ଗୁଜୁରାଟରୁ, ମହାରାଷ୍ଟ୍ରରୁ, ହାଇଦ୍ରାବାଦରୁ, ଦିଲ୍ଲୀରୁ, କଲିକତାରୁ, ଚାରିଆଡ଼ୁ ଆସି ତୁରନ୍ତ ଚିହ୍ନଟ କରି ଦୈନନ୍ଦିନ ଯେମିତି 10,000 ଟେଷ୍ଟ ହେବେ ତା ବ୍ୟବସ୍ଥା କର, ନହେଲେ ଗୋଟେ ବିରାଟ ଆନ୍ଦୋଳନ କରିବୁ, ଆମେ ମରିବାକୁ ସୁଯୋଗ ଦେବୁନି। ଆମେ ଡାକରାରେ ଆଜି ସମସ୍ତେ ମାନୁଛୁ, ଘରେ ରହୁଛୁ, ଦୋକାନ ବଜାର ବନ୍ଦ, ଗାଡ଼ି ମଟର ବନ୍ଦ, ସବୁ ବନ୍ଦ, ଚାରିଆଡ଼େ ନିଶବ୍ଦ, କିନ୍ତୁ ଗାଁ ଗହଳି ଭାଇ ଭଉଣୀମାନଙ୍କୁ ଧନ୍ୟବାଦ, ବିଲରେ କାମ କରୁଛନ୍ତି।